ଦୁଇ ଟୋପା ଲୁହ ଛାତିରୁ ଆସି ଆଖିରେ ଜମିଗଲା। ଦୁଇ ଟୋପା ଲୁହ ଛାତିରୁ ଆସି ଆଖିରେ ଜମିଗଲା, ପୁଣି ବହିଗଲା ଗାଲ ଦେଇ। ଯେବେ ମୁଁ ଦେଖୁଥିଲି କାକର ଭିଜା ପଡ଼ିଆରେ ଯୋଡ଼ି ଯୋଡ଼ି ପାଦ ଚିହ୍ନ, ଯେବେ ମୁଁ ଦେଖୁଥିଲି କାକର ଭିଜା ପଡ଼ିଆରେ ଯୋଡ଼ି ଯୋଡ଼ି ପାଦ ଚିହ୍ନ, ଆଖି ଆଗରେ ନାଚିଗଲା ଅତୀତର ଦିନ ସବୁ। ହୁଏ ସେସବୁ ଏବେ ଅଫେରା ନଈର ସୁଅ। ପ୍ରତ୍ୟାଖ୍ୟାନ ପରେ ଆଉ କ'ଣ ଥାଏ କହ? ତଥାପି ରାତି ପରେ ରାତି ନୀରବ ନିଷ୍ପ୍ରଭ ମହମବତୀର ଆଲୁଅରେ ମୁଁ ଖୋଜୁଥାଏ ତୋ ଅବୁଝା ମୁହଁ। ଜାଣେ ମୃତ୍ୟୁ ପରେ ଚୁମ୍ବନର ମାନେ କିଛି ନାହିଁ, ତଥାପି ଅପେକ୍ଷା କରିଛି କେବେ ତୁ ଫେରିବୁ, ହାତ ପାପୁଲିରେ ନେଇ ତୋର ପୁରୁଣା ହୃଦୟ।